ଗୋଟିଏ ହାତରେ ରାକ୍ଷସର ଜିଭକୁ ଟାଣି ଧରି ଅନ୍ୟ ହାତରେ ପ୍ରହାର କରିବାକୁ ଉଠାଇଥିଲେ ଗଦା। ଇଏ ସେଇ ରାକ୍ଷସ, ଯାହାକୁ ରୋକିବା ପାଇଁ ତ୍ରିଦେବଙ୍କୁ ମଧ୍ୟ ମହାଶକ୍ତିଙ୍କ ଶରଣ ଯିବାକୁ ପଡ଼ିଥିଲା। ଏହି ରହସ୍ୟମୟୀ କାହାଣୀର ଆରମ୍ଭ ହୁଏ ସତ୍ୟଯୁଗରେ। ମଦନାସୁର ନାମରେ ଗୋଟିଏ ରାକ୍ଷସ ଥିଲା। ସେ କଠିନ ତପସ୍ୟା କରି ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କ ଠାରୁ ବାକ୍ ସିଦ୍ଧିର ବରଦାନ ମାଗିନେଲା। ଏହାର ସିଧା ଉଦ୍ଦେଶ୍ୟ ଥିଲା ଯେ ସେହି ରାକ୍ଷସର ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥା ସତ୍ୟ ହୋଇଯିବ। ସେହି ବରଦାନ ସହାୟତାରେ ସେ ସମ୍ପୂର୍ଣ୍ଣ ଜଗତରେ ତାଣ୍ଡବ ରଚିବାକୁ ଲାଗିଲା। ଯେତେବେଳେ ସମ୍ପୂର୍ଣ୍ଣ ସଂସାରରେ ପ୍ରଳୟ ସମୟ ପହଞ୍ଚିଲା, ସେହି ସମୟରେ ପାଳନକର୍ତ୍ତା ଭଗବାନ ବିଷ୍ଣୁ ସେହି ଅସୁରକୁ ରୋକିବାକୁ ଚେଷ୍ଟା କଲେ। କିନ୍ତୁ ସେ ସିଧା ଯୁଦ୍ଧ କରିପାରୁନଥିଲେ, କାରଣ ରାକ୍ଷସ କିଛି ବି କହି କ୍ଷତି ପହଞ୍ଚାଇ ପାରିଥାନ୍ତା। ସେଥିପାଇଁ ଭଗବାନ ବିଷ୍ଣୁ ସୌରାଷ୍ଟ୍ରରେ ଥିବା ହରିଦ୍ରା ସରୋବର, ଅର୍ଥାତ୍ ହଳଦୀ ରଙ୍ଗର ପୁଷ୍କରିଣୀ କୂଳରେ ଘୋର ତପସ୍ୟା କରିବାକୁ ଲାଗିଲେ। ତାଙ୍କର ପ୍ରାର୍ଥନା ଶୁଣି ସେହି ହଳଦୀ ରଙ୍ଗର ପୁଷ୍କରିଣୀରୁ ଜଣେ ମହାଶକ୍ତି ପ୍ରକଟ ହେଲେ। ସେ ହଳଦିଆ ବସ୍ତ୍ର ପରିଧାନ କରିଥିଲେ ଏବଂ ତାଙ୍କର ଶରୀରରୁ ସ୍ୱର୍ଣ୍ଣ ପ୍ରକାଶ ବାହାରୁଥିଲା, ଯିଏ ଥିଲେ ମା ବଗଳାମୁଖୀ। ସରୋବରରୁ ପ୍ରକଟ ହେବା ମାତ୍ରେ ହିଁ ମା ବଗଳାମୁଖୀ ସିଧା ମଦନାସୁର ପାଖରେ ପହଞ୍ଚିଗଲେ। ରାକ୍ଷସ ନିଜ ମୁହଁରୁ ଅଭିଶାପ ଦେବା ପୂର୍ବରୁ ହିଁ ଦେବୀ ତୁରନ୍ତ ତା ଆଗକୁ ବଢ଼ି ତାର ଜିଭକୁ ଟାଣି ଧରିଲେ, କାରଣ ତାର ସମସ୍ତ ଶକ୍ତି ତା ଜିଭରେ ହିଁ ଥିଲା। ଜିଭ ଧରିବା ମାତ୍ରେ ହିଁ ତାର ସମସ୍ତ ଶକ୍ତି ଶେଷ ହୋଇଗଲା ଏବଂ ସେ କିଛି ମଧ୍ୟ କହିପାରିଲା ନାହିଁ। ଯେତେବେଳେ ଦେବୀ ତାର ଜିଭ ଉପରେ ପ୍ରହାର କରିବାକୁ ଗଦା ଉଠାଇଲେ, ରାକ୍ଷସ ମନେ ମନେ ହିଁ ମାଆଙ୍କୁ କ୍ଷମା ମାଗିବାକୁ ଲାଗିଲା। ମା ତାଙ୍କୁ ଜୀବନଦାନ ଦେଲେ ସତ, କିନ୍ତୁ ଚିରକାଳ ପାଇଁ ତାର କଥା କହିବା ଶକ୍ତି ବନ୍ଦ କରିଦେଲେ। ଏହା ସହ ତାକୁ ବରଦାନ ଦେଲେ ଯେ ଯେଉଁଠି ମୋର ପୂଜା ହେବ, ସେଠାରେ ମୋ ଚରଣ ତଳେ ତୁମର ମଧ୍ୟ ଉପସ୍ଥିତି ରହିବ। ଆପଣ ବଗଳାମୁଖୀଙ୍କ ସମ୍ପର୍କରେ ଆଗରୁ ଜାଣିଥିଲେ? ଯଦି ଜାଣିନଥିଲେ, ସମ୍ପୂର୍ଣ୍ଣ ବିଶ୍ୱାସରେ ସବସ୍କ୍ରାଇବ୍ ସହିତ କମେଣ୍ଟରେ ଲେଖନ୍ତୁ, ଜୟ ମା ବଗଳାମୁଖୀ।